गोड़ गाई गोड़ गाई न गोड़ भाई
আপন মানে দেখিবে গুড় বাইরে ষাঠি আমল মাইয়া আম ভিতরে গোটি গভাগা পড়িছে তো বাপা কো কোন ডাকুছু বাপা কো বাবা ডাকুছি টাইম প্রিয়তম ডাকুনু বাপা কো শ্রী একমানে কি স্যার আম ঘরে কইজলে পালে তুমি রানী পড়া যাইছো চঞ্চেই পড়া যাইছো কিন্তু কল্যাণপুর তো শুনিনি তুমি আগুরু যাইছিল থরুতে যেতলে সাতরাতি পালা হতলা এবে যেতলে কল্যাণপুর যাউছো সেঠাই কল্যাণ আনি কি আসিব কিন্তু ফুটাই কি আসে अरे मुदा फुटा जाई परिवनी चले सब जगह कांजी आ गेल आ गोटा फीस जा ए जो मौजी रे खरा फील के हेती जो सिमट रो तैयार हेती यस सेट खरा रो बसी पड़िबु फुटे तू आ गोटा फीस जा मु चेष्टा कर फीस नो हे ना फीस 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 ना माछ भारी खाउ गोरा साथी टा परी तो प्रेम भरोसा चला बाट को मोर होदा हे गोरा साथी टा परी तो प्रेम ସଭ୍ୟ କଳାକାର ବାଜ୍ୟ ପଳିଆ ତୁ କୋଉଠୁ ଆଇଥିଲୁ ତୋ ଭଳିଆ କଳାକାର କେତେ ପାଲା ଜଗତରେ ଅଛ ପାଲା ଜଗତ ତୁ ନଷ୍ଟ କଲରେ ଅସଭ୍ୟ ଆରେ ପାଲା ସଂସ୍କୃତି କଣ ଯେ ଭାବୁଛ ତୁ ବର୍ଷାକୁ ବେଗି ଯା ସେ ନାଚିବ ବସି ବସି ବର୍ଷାକୁ ଗଲୁ ତୁ ବ୍ୟାଗ ଧ ମୁଁ ଯୋଉଦିନ ପାଲା ଗାଇଲି ଆଗରୁ ପାଳିଆ କାମ କରୁଥିଲ ପାଲାର ପକ୍ଷର ତତେ ଜଣା ନାହିଁ ତୁ ଗଲୁ ତୋ ବ୍ୟାଗ ଧରିକି ଏକ ନମ୍ବର ପାଲା ହବ ଯୋଡେ ବନ୍ଧା ପାଳିଆ ଅଛନ୍ତି ସ୍ୱର ବଳିଷ୍ଠ ପାଳିଆ ନାଇଁ ଲୋ ମୋ ଧନ ତତେ କେହି ଡାକୁନାହାନ୍ତି ଚନ୍ଦ ବୁଢା ଯା ପିଣ୍ଡି ମାରିଛି ବରଷା ଚିଟା ପରି ତୋ ପ୍ରେମ ବରଷା ଚଲା ବାଟକୁ ମୋର ଓଜାଇ କଲା ରେ ବରଷା ଚିଟା ପରି ତୋ ପ୍ରେମ ଚଲା ବାଟକୁ ମୋର ଆନନ୍ଦ
मोर जादू सिम सिम तू की जादू गर मोर जादू सिम तू की छुआ देलु ये जहर तू की छुआ देलु ये जहर मोर ताती तर कोटा मोर शब्द आसुची ସଭ୍ୟ ତୁ ଘୋଡ଼ୁକା ବଜେଇକି ମଞ୍ଚ ସାମ୍ନାରେ ତୁ ନାଚିବୁ ପାଲା ହବଟି ସ୍ଟେଜ ସାମ୍ନାରେ ଅଛୁ ପରା ଏଟା ଆସେ ଆସିଲୁ ଆଇଲୁ ତ ମୁହଁ ମାଗିଦେବି ନା ମୁଁ ଗୋପନା ଅଗୁଛି ଘରେ ଏ ଏଇଟା ଆସିଲୁ ଆଚ୍ଛା ଭଲ ତ ବଜେଇଲୁ କାହିଁ ତର ତର ହଉଛ ହର ପୁଅ ଭଲ ତ ବଜଉଛୁ ଆଚ୍ଛା ଭଲ ବଜଉଛୁ ଯଦି ଅଭିଜ୍ଞତା ତ ଥିଲା ଶବ୍ଦ ବି ଆସୁଛି ତ ଆଚ୍ଛା ସ୍ୱର ସଂଯୋଜନା ବି ଠିକ ଆସୁଛି ଆଚ୍ଛା ଗୀତ ଗାଇକି ବଜେଇଦେବୁ ପଇସା ପତ୍ର ଦବ ପଇସା ଅନୁଷ୍ଠାନ ଦବ ଆଉ ଆମେ କଣ ଦବୁ ଯଦି ନିତ୍ୟାନନ୍ଦ ଭାଇ କୁହାଗଲେ ପାଲା ବାଲାଙ୍କୁ ମହିଳା କରିଛନ୍ତି ସରପଞ୍ଚ ସାର କୁହାଗଲେ କିନ୍ତୁ ଘୁଡ଼ିକି ବାଲାକୁ ଟଙ୍କା ଦେଇକି ଆଣିନାହାନ୍ତି କିନ୍ତୁ ଟଙ୍କା ଦେଲେ ଆମେ ବଜେଇବୁ ତତେ ଟଙ୍କା ଦିଆଯିବ ଯେ ତୁ ଓଜନିଆ ଗୀତ ଗାଇବୁ ମାତ୍ର ଦୁଇ ମିନିଟ ସମୟ ମାତ୍ର ଦୀପଦରୁ ଅଧିକ ଗାଇବୁ ତୁ ଗାଇବୁ ନାଚିବ ସିଏ ତୁ ବଜେଇବୁ ତାଳଲୟ ଠିକ ଥିବ ବାପା ଗୋଟେ ଘୁଡ଼ିକି ବଜେଇଲେ ଗୋଟେ ଘୁଡ଼ିକି ଆଣି ଦରକାର ଦେଖି ତୁମକୁ ମାଇପ କଲି ମାଇପ କଲି ମାଇପ କଲି ମାଇପ କଲି ମାଫ କଲି ଗୀତ ବୋଲିଲେ ତ ହବନି ମଉସା ଓଜନିଆ ଗୀତ ମାଳିକା ଦୀପଦ ଗାଇବ କିନ୍ତୁ ନାଚିବୁ ବୋଲ ନାଚିବୁ ବାଏ କାହି ନମସ୍କାର ଟିକେ ସାହାଯ୍ୟ ନ କଲେ ଘୁଡ଼ିକି ନାଚି ଆସିପାରିବନି କଲେ ଜୟ ଜଗନ୍ନାଥ ପତି ପବନ ଆରେ ଷାଠିଏ ବର୍ଷ ହେଲେ ସୁଧ ସରକାର ପେନ୍ସନ୍ ଦେଇଦେଲେ କହିଲେ ଜୟ ଜଗନ୍ନାଥ ପତି ପବନ ଓଡ଼ିଶା ଆରେ ତୁରନ୍ତ ଦାନ ମହାପୁଣ୍ୟ ଯାହା ଦେବେ ପାଞ୍ଚ ଲୋକଙ୍କ ଆଖିରେ ପଡ଼ିଲ କଲେ ଜଗତ ପଡିବ ଦୁଃଖ ଲୋ ବହୁଳ ଜଗତ ଚଉଷଠି ଜଗିନୀ
ବସ୍ ଏ ଏ ବେଙ୍ଗି ଯାଉଛୁ ମୁଁ ପରେ ଚଢିକି ଯିବୁ।